ନମସ୍କାର, ମୁଁ ଚିରଞ୍ଜିତ ମହାନ୍ତ। ଆଜି ଏକ ଏମିତିକା ସ୍ମରଣୀୟ ଦିନ ଆଜ୍ଞା। ଏ ସ୍ମରଣୀୟ ଦିନରେ ଗୁରୁବନ୍ଦନାଟିଏ ସେ ସାର୍ଙ୍କ ପାଇଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ହାଇସ୍କୁଲରେ ମୁଁ 3 ବର୍ଷ ପାଠ ପଢ଼ିଛି ଆଜ୍ଞା, ସେ ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତ ସାର୍, ତାଙ୍କର ରିଟାୟାରମେଣ୍ଟ ଦିନ ଆଜ୍ଞା। ତାଙ୍କର ସ୍ୱାଭିମାନକୁ ମାନିବା ବି ପଡ଼ିବ ଆଉ ତାଙ୍କର ଦୀର୍ଘ ବର୍ଷର ଯେଉଁ ସ୍କୁଲ ପାଇଁ ଯେଉଁ ଅବଦାନ ରହିଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ବି। ଆଉ ମୁଁ ତ ଏତିକି ମୁଁ ସାର୍ଙ୍କୁ ଏଇଠୁ ଥାଇକି ମୁଣ୍ଡିଆ ମାରୁଛି, କାହିଁକିନା ମୁଁ 3 ବର୍ଷ ଯେଉଁ ପାଠ ପଢ଼ିଲି, ଅଷ୍ଟମ, ନବମ, ଦଶମ ଆଜ୍ଞା, ମୋ ଲାଇଫକୁ ମୁଁ ବନେଇଛି। ଆଉ ସାର୍ଙ୍କର ଆଶୀର୍ବାଦ ସମସ୍ତଙ୍କର, ଆଉ ସ୍ପେଶାଲି ଉମାକାନ୍ତ ମହାନ୍ତ ସାର୍, ସେ ମୋ ବଡ଼ ବାପା ଆଉ ସେ ମୋର ଶିକ୍ଷକ ମଧ୍ୟ, ଗୁରୁ। ଆଉ ତାଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ରହିଛି, ମୁଁ କେବେ ଭୁଲି ପାରିବି ନାହିଁ। ଆଉ ବହୁତ ଭଲ ଦିନଟିଏ ଆଜି। ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି, କାହିଁକି ନା ଦୀର୍ଘ ବର୍ଷ ଚାକିରି କଲା ପରେ ଆଜି ତାଙ୍କର ଶେଷ ଦିନ। ଏବେ ତାଙ୍କର ନୂଆ ଜୀବନ ଆରମ୍ଭ ହେବ ଆଜ୍ଞା। ଆପଣ ଯେତେ ହାୟର ଏଜୁକେସନ୍ କରନ୍ତୁ ନା କାହିଁକି, ଆଉ ହାଇସ୍କୁଲର 3 ବର୍ଷ ବହୁତ ସ୍ମରଣୀୟ, ସମସ୍ତଙ୍କ ପାଇଁ ସ୍ପେଶିଆଲ ଆଜ୍ଞା। ଆପଣ ଦେଖିବେ, ଆପଣ କଲେଜର ଫ୍ରେଣ୍ଡକୁ ଯଦି କେବେ ଦେଖା ବି ହେଇଗଲେ ଯେତିକି ଖୁସି ଲାଗେ ନ ଲାଗେ ମୁଁ ଜାଣିନି ଆଜ୍ଞା, କିନ୍ତୁ ହାଇସ୍କୁଲ ଯୋଉ 3 ବର୍ଷ ଆପଣ ପାଠ ପଢିଥିବେ ନା ଆଜ୍ଞା, ସେ ସାଙ୍ଗ କିମ୍ବା ସେ ଶିକ୍ଷକମାନଙ୍କ ସହିତ କେବେ ଭେଟ ହେଇଗଲେ ବହୁତ ଗୋଟେ ଖୁସି ଲାଗେ। କାହିଁକି ନା ହାଇସ୍କୁଲ 3 ବର୍ଷ ଯୋଉ ଆମ ପାଠ ପଢା ସମସ୍ତଙ୍କ ପାଇଁ ସିଏ ହେଉଛି ଏକ ଲାଇଫକୁ, ଆମର କ୍ୟାରିୟରକୁ ବନେଇବା ପାଇଁ ବହୁତ ହିଁ ହେଲ୍ପଫୁଲ୍ କରିଥାଏ ହାଇସ୍କୁଲ 3 ବର୍ଷ ଆଜ୍ଞା। ଉମାକାନ୍ତ ମହାନ୍ତ ସାର୍ ମୋ ଶିକ୍ଷକ ଏବଂ ବଡ଼ ବାପା ମୋର। କିନ୍ତୁ ସ୍କୁଲରେ ମାଡ଼ ବି ଖାଇଛି, ଷ୍ଟୋରି କହୁଛି। ଇଭିନ୍ ମୋର କୌଣସି ଗୋଟେ ଭୁଲ ବଶତଃ ପାଠ ବିଷୟରେ ମୋର ଭୁଲ ହେଇଯାଇଥିଲା। ମୁଁ ମାଡ଼ ଖାଇଲି। ମାଡ଼ ଖାଇଲା ପରେ ସମସ୍ତେ ଦେଖନ୍ତି, ଯଦି କୌଣସି ଟିଚରର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଜର ପୁଅ ଝିଅ ଯଦି ପାଠ ପଢୁଥିବେ, ତାକୁ ଯଦି ସେ ନିଜେ ତାକୁ କୌଣସି ପାଠ ବିଷୟରେ ଯଦି କିଛି ଭୁଲ ଭଟ ହେଇଗଲା, ତାକୁ ଯଦି ଗାଳି, ଅଲଗା ପିଲା ଯୋଉ ଥିବେ ଆଜ୍ଞା, ସାଙ୍ଗସାଥି ମାନେ ଟିକେ ଦୁଃଖ ପ୍ରତି, ଯାହା ବି ହଉ, ଗୋଟେ ମୋ ସ୍ମରଣୀୟ କଥା ରହୁଛି, ପକଉଛି ଆଜ୍ଞା। ଇଭିନ୍ ନାଇନ୍ଥ ଟେନ୍ଥରେ ବୋଧେ ମୁଁ କୌଣସି ଭୁଲ କରିଥିଲି, ମାଡ଼ ଖାଇଥିଲି ବଡ଼ବାପାଙ୍କଠୁ। ଆଉ ସମସ୍ତେ କହିଥିଲେ ମୁଁ କରିନଥିଲି ବୋଲି ମୁଁ ମାଡ଼ ଖାଇଲି। ଯଦି ପାଠ କରିଥାନ୍ତି, ଯାହା ବି ପାଠ ମୋର ଦେଇଥିଲେ, ଟାସ୍କ ଦେଇଥିଲେ, ତାକୁ ଯଦି ମୁଁ କମ୍ପ୍ଲିଟ୍ କରିଥାନ୍ତି, ତେବେ ସେମିତିକା ଦଣ୍ଡା ବିଭୋଗ ସ୍ମରଣୀୟ ରହିଛି ମୋର। ଆଉ ସେ ମାଡ଼ ଖାଇଥିଲି ବୋଲି ଆଜି ମୁଁ ଦୁନିଆ ଦେଖୁଛି ଆଉ ଦୁନିଆକୁ ବୁଝିଲି ମଧ୍ୟ। ଆଉ ସେ ମାଡ଼ ହିଁ ମୋର ଦିଗଦର୍ଶନ କରିଛି ଆଜ୍ଞା। ଆପଣ ଯେତେ ହାୟର ଏଜୁକେସନ୍ କଲେ ବି ଆଜ୍ଞା, ଯେତେ ଯାହା ପାଠ ପଢ଼ିଲେ ବି ହାଇସ୍କୁଲର ଯେଉଁ 3 ବର୍ଷ ବହୁତ ସ୍ପେଶିଆଲ ଆଜ୍ଞା। ଆଉ 3 ବର୍ଷ ପାଠ ପଢ଼ିବାର ତାର ଯେଉଁ ରହିଛି ଗୋଟେ ଲାଇଫ୍, ଗୋଟେ କ୍ୟାରିୟରକୁ ଆମେ ଗଢ଼ିବା ପାଇଁ, ଆଉ ସେ କ୍ୟାରିୟର ଗଢ଼ିବାର ବହୁତ। ତପୁରୀ ହାଇସ୍କୁଲ, ପାହାଡ଼ପୁର, ମୁଁ ଯେତେବେଳେ ନବମ କ୍ଲାସ୍ ପାଠ ପଢ଼ୁଥିଲି ଆଜ୍ଞା, ସେ ନବମ କ୍ଲାସ୍ରେ ମୋର ମନେ ଅଛି, ବଡ଼ବାପା ମୋତେ ନିଜେ ସାଇକେଲ ମଧ୍ୟ ବସିକି ସ୍କୁଲକୁ ଆଣିଛନ୍ତି। ପ୍ରବଳ ବର୍ଷା ହେଉଥାଏ ତ, ସ୍ମରଣୀୟ ଦିନ କଥା ମୁଁ କହୁଛି। ବର୍ଷା ହେଉଥାଏ ଆଉ ସିଏ ବି ବାହାରିଲେ, ମୁଁ ବି ବାହାରିଲି। ଇଭିନ୍ ମୋର କୌଣସି ପ୍ରୋବ୍ଲେମ୍ ହେଇଗଲା ସାଇକେଲର, ବଡ଼ବାପା ମୋତେ ସାଇକେଲରେ ବସିକି ମୋତେ ସ୍କୁଲକୁ ଆଣିଛନ୍ତି। ଏସବୁ ଜିନିଷ ଗୁଡ଼ାକ, ଏଇସବୁ କଥା ମନେ ପଡ଼ିଗଲେ ଆଜିକା ଦିନରେ ଦୁଃଖ ଲାଗୁଛି ଆଜ୍ଞା। କାହିଁକି ନା 3 ବର୍ଷ ପାଠ ପଢ଼ି ସାରିଲା ପରେ ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଯାହା ବି ହେଇଛି, ଯାହା ବି ରୋଜଗାରକ୍ଷମ ହେଇଛି, ତାଙ୍କର ଆଶୀର୍ବାଦ ରହିଛି। ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ମନେ ପଡ଼େ। ସ୍କୁଲର ସ୍ମୃତି ତ କେହି ଭୁଲି ପାରିବେ ନାହିଁ ଆଜ୍ଞା। ଆପଣ କଲେଜ ପଢ଼ନ୍ତୁ, ଯୋଉଠି ବି ପାଠ ପଢ଼ନ୍ତୁ, କିନ୍ତୁ ହାଇସ୍କୁଲ 3 ବର୍ଷର ଗୋଟେ ସ୍ପେଶିଆଲ ସମସ୍ତଙ୍କ ପାଇଁ ଥାଏ ଆଜ୍ଞା। କେହି ଭୁଲି ପାରନ୍ତି ନାହିଁ ହାଇସ୍କୁଲ 3 ବର୍ଷ ପାଠ। ଉମାକାନ୍ତ ସାର୍ଙ୍କର ଚାକିରିର ଆଜି ଶେଷ ଦିବସରେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ତାଙ୍କୁ ସର୍ବଦା ସୁସ୍ଥ ରଖନ୍ତୁ ଏବଂ ଭଗବାନ ମଙ୍ଗଳ କରନ୍ତୁ। ତାଙ୍କର ଏଇ ଯେଉଁ ଚାକିରି ସରିଲା ପରେ ଏବେ ତାଙ୍କ ଯେଉଁ ରିଟାୟାରମେଣ୍ଟ ପରେ ସେ ତାଙ୍କର ନୂଆ ଯେଉଁ ଜୀବନ ଆରମ୍ଭ କରିବେ, ସୁଖମୟ ଜୀବନଯାପନ କରନ୍ତୁ, ସୁସ୍ଥ